ଆପଣମାନେ ଜାଣିଥିବେ ଆଜି ଆମ ରାୟଗଡ଼ା ଜିଲ୍ଲାରୁ 27ଟା ନୂଆ ପଜିଟିଭ୍ କେସ୍ ଆସିଛି। ସେ ବିଷୟରେ ମୁଁ ଡିଟେଲ୍ ଆପଣମାନଙ୍କୁ କହୁଛି। ବ୍ଲକ୍ ୱାଇଜ୍ ରାୟଗଡ଼ା ଅର୍ବାନରୁ 13, ରାୟଗଡ଼ା ରୁରାଲରୁ 3, କେସିଂପୁରରୁ 1, ଗୁଣୁପୁର ଅର୍ବାନରୁ 3, ଗୁଡ଼ାରୀରୁ 6, ରାମନଗଡ଼ରୁ 1, ଟୋଟାଲ 27 ଜଣ। ତା ଭିତରେ ଜଣେ କୋଭିଡ଼ ୱାରିୟର ଅଛନ୍ତି, ସେ ଆମ ହେଲ୍ଥ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ 16, ଆଇଏଲ୍ଆଇ ସାଇଡ଼ରୁ 11, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ 0 ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 27 ଜଣ, ମେଲ୍ ଅଛନ୍ତି 13 ଜଣ, ଫିମେଲ୍ ଅଛନ୍ତି 14 ଜଣ। ପୁଣି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ସବୁ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ କଡ଼ାକଡ଼ି ବ୍ୟବହାର କରନ୍ତୁ, ସୋସିଆଲ ଗ୍ୟାଦରିଂ ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।